କେନ୍ଦ୍ରାପଡ଼ାରେ କାର୍ଯ୍ୟରତ ସାମ୍ବାଦିକ ମାନସ ସ୍ୱାଇଁଙ୍କ ପ୍ରତି ସାଂସଦ ଅନୁଭବ ମହାନ୍ତିଙ୍କ ଆଶାଳୀନ ମନ୍ତବ୍ୟ ଓ ଦୁର୍ବ୍ୟବହାର ପ୍ରତିବାଦରେ ରାଜ୍ୟବ୍ୟାପୀ ପ୍ରତିକ୍ରିୟା ଦେଖାଦେଇଥିବା ବେଳେ ଆଜି ରାୟଗଡ଼ାରେ ମଧ୍ୟ ଏହାର ପ୍ରଭାବ ଦେଖାଦେଇଛି। ଆମେ ତିନୋଟି ଦାବି ଦେଇଛୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ। ଗୋଟିଏ ଦାବି ହେଉଛି ଯେ ତାଙ୍କର ପରିବାରକୁ ମନୋଜ ସ୍ୱାଇଁଙ୍କୁ ଯେଭଳି ଭାବରେ ଦୁର୍ବ୍ୟବହାର କରାହେଲା, ତାଙ୍କୁ ଭୟଭୀତ କରାହେଲା, ତାଙ୍କ ପରିବାରକୁ ସୁରକ୍ଷା ଦିଆଯାଉ, ତାଙ୍କୁ ସୁରକ୍ଷା ଦିଆଯାଉ। ଦ୍ୱିତୀୟ ଦାବି ହେଉଛି ଯେ ଏବେ ଯେଉଁ ସବୁବେଳେ ସରକାର କହୁଛନ୍ତି ଲ ୱିଲ୍ ଟେକ୍ ଇଟ୍ସ ଓନ୍ କୋର୍ସ, ତେଣୁ ଯଦି ଲ ୱିଲ୍ ଟେକ୍ ଇଟ୍ସ ଓନ୍ କୋର୍ସ, ତେଣୁ ଲିଗାଲ ଆକ୍ସନ ଏବଂ ଆଡମିନିଷ୍ଟ୍ରେଟିଭ ଆକ୍ସନ ସରକାରଙ୍କ ତରଫରୁ କ'ଣ ନିଆଯିବ ସେ ବିଷୟରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆମର ଦାବି ଶୁଣିବେ। ଏବଂ ତୃତୀୟ ଦାବି ହେଉଛି ଯେ ସାମ୍ବାଦିକମାନଙ୍କ ପ୍ରତି ଏଭଳି ଅବିଚାର ଏବଂ ଆକ୍ରମଣ ଓଡ଼ିଶା ସାରା ଏବଂ ଭାରତ ସାରା ହେଉଛି, ତେଣୁ ଆମେ ଅନୁରୋଧ କରୁଛୁ ଏବଂ ଦାବି ରଖୁଛୁ ସରକାରଙ୍କ ପାଖରେ ଯେ ସାମ୍ବାଦିକଙ୍କ ଉପରେ ଏକ ନୀତି ସରକାର ଓଡ଼ିଶା ସରକାର ତାକୁ ଶୀଘ୍ର ଭାବରେ ତାକୁ ପ୍ରଣୟନ କରନ୍ତୁ ଏବଂ କାର୍ଯ୍ୟକାରୀ କରନ୍ତୁ। କେଉଁ କ'ଣ ଦେଖୁଛନ୍ତି ଗତ ଦୁଇ ଦିନ ତଳେ ଯେଉଁ ପ୍ରକାର ଘଟଣା ହେଲା ସାମ୍ବାଦିକ ପ୍ରତି ଅନୁଭବ ମହାନ୍ତି କ'ଣ ବୋଲି ଭାବୁଛନ୍ତି? ମୁଁ ଭାବୁଛି ଅନୁଭବ ମହାନ୍ତି ଯେଉଁଭଳି କରୁଛନ୍ତି, ମୁଁ ଭାବୁଛି ଏଇଟା ସେ ଜାଣିକିରି କରୁଛନ୍ତି, ମୁଁ ଅଜଣା ହଠାତ୍ ହେଇଗଲା ନୁହଁ। ସେ ଭାବୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ସେ ନିଜ ହେଇଯିବ, କାରଣ ସେ ଏମ୍ପି ମାନଙ୍କର ସେ ବିଶେଷ ଭାବରେ କାର୍ଯ୍ୟ ସେ ଓଡ଼ିଶା ପାଇଁ କିଛି କରୁନାହାନ୍ତି, କେନ୍ଦ୍ରାପଡ଼ା ପାଇଁ କରୁନାହାନ୍ତି, ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କ ଅତି ନିଜ ଲୋକ ହେବେ ବୋଲି ସେଭଳି ଭାବରେ ସେ ବ୍ୟବହାର ସେ ଆଉ ଗଣମାଧ୍ୟମ ପ୍ରତିନିଧିଙ୍କୁ କରୁଛନ୍ତି। ସେ ମାଲିକମାନଙ୍କ ସାଙ୍ଗରେ କ'ଣ ହେଲା ସେ ତାଙ୍କର ବୁଝିବେ, କିନ୍ତୁ ଜଣେ କର୍ତ୍ତବ୍ୟରତ ଜଣେ ସାମ୍ବାଦିକକୁ ଯଦି ଏଭଳି କରିବେ ତାହେଲେ ଗୋଟେ ଅତି ନିନ୍ଦନୀୟ ଘୋର ନିନ୍ଦନୀୟ। ସାମ୍ବାଦିକଙ୍କୁ ସାଂସଦଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ରାୟଗଡ଼ାର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ଏକଜୁଟ ହୋଇ ପିଡବ୍ଲ୍ୟୁଡି ବଙ୍ଗଳାରୁ ଏକ ନିରବ ରାଲିରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ସାଂସଦଙ୍କ ଏଭଳି ଆଚରଣର ନିନ୍ଦା କରାଯିବା ସହ ସାମ୍ବାଦିକ ମାନସ ସ୍ୱାଇଙ୍କୁ ସୁରକ୍ଷା ଓ ସାଂସଦଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ଗ୍ରହଣ କରିବା ପରେ ଏହାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇ ଦେବେ ବୋଲି କହିଛନ୍ତି ଜିଲ୍ଲାପାଳ। ରାୟଗଡ଼ା ଯେଉଁ ଜିଲ୍ଲାର ସାମ୍ବାଦିକ ସଂଘର ସବୁ ବନ୍ଧୁମାନେ ଆସିଛନ୍ତି, ଆଜି ଗୋଟେ ମେମୋରାଣ୍ଡମ ଦେଇଛନ୍ତି। ମୁଁ ତାଙ୍କର ଯାହା ଅଭିଯୋଗ ରହିଛି, ଯାହା ତାଙ୍କର କନ୍ସର୍ନ ରହିଛି, ସେଟା ନିଶ୍ଚିତ ଭାବରେ ମୁଁ ହାୟର କ୍ୱାର୍ଟରକୁ ପଠାଇଦେବି। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଏକେ ପୋର୍ଟ ଇନ୍ ଟିଭି।